ଓଡ଼ିଶା କଳା ଶିକ୍ଷକ ସଂଘ, ଯାହାର ନାଁରେ କଳା ଶିକ୍ଷା ଓ କଳା ଶିକ୍ଷକର ଅଭିନବ ସଂଯୋଗ ଓ ସାଧନର ଉଦ୍ଦେଶ୍ୟକୁ ସହଜରେ ଅନୁମାନ କରିହୁଏ, ଯାହାର ଉତ୍ପତ୍ତି 2012 ମସିହାରୁ ଓଡ଼ିଶାର ସର୍ବପ୍ରଥମ ସୁଦୀର୍ଘ ସାଂସ୍କୃତିକ ଆନ୍ଦୋଳନରୁ ସୃଷ୍ଟ। ସେବେଠାରୁ ଏଯାବତ ଦୀର୍ଘ 9 ବର୍ଷର ସଂଘର୍ଷ ଓ ଉଦ୍ୟମ ମଧ୍ୟରେ ବିଭିନ୍ନ ଘାତ ପ୍ରତିଘାତ ଦେଇ କଳା, ସଙ୍ଗୀତ ଶିକ୍ଷା ଓ ଶିକ୍ଷକଙ୍କ ସାଧନର ମହତ୍ତ୍ୱ ଉଦ୍ଦେଶ୍ୟକୁ ଅବିରତ ଭାବେ ସମ୍ପାଦନ କରିଆସୁଛି ଓ ଆଗକୁ କରିବା ନିମନ୍ତେ ସଦା ସର୍ବଦା ସଂକଳ୍ପବଦ୍ଧ। କିନ୍ତୁ ଏହାର ଜନ୍ମ ପଛର ସୁଦୀର୍ଘ ଇତିହାସ ବେଶ ନିଆରା ଓ ରୋଚକ ମଧ୍ୟ, ଯାହାକି ଆମକୁ ମନେ ପକାଇ ଦିଏ 2012ରୁ ଜନ୍ମ ଓଡ଼ିଶାର ପ୍ରଥମ ସାଂସ୍କୃତିକ ଆନ୍ଦୋଳନର ଐତିହାସିକ ପୃଷ୍ଠଭୂମିକୁ। ଉତ୍କଳ, ଯାହାର ପରିଚୟର ସ୍ୱତନ୍ତ୍ରତା ବୋଧହୁଏ ତାର ପୁରାତନ କଳା, ସଂସ୍କୃତି, ସଙ୍ଗୀତ ଐତିହ୍ୟର ଅନନ୍ୟ ସମାହାର ବିନା ଅସମ୍ପୂର୍ଣ୍ଣ, ଯାହା ଆମ କଳା ସ୍ଥାପତ୍ୟର ପରିପାଟୀରେ ହେଉ କିମ୍ବା ଆମ ପୁରାତନ କାବ୍ୟ, କବିତା, ଛନ୍ଦ ସୌନ୍ଦର୍ଯ୍ୟରେ ହେଉ, ସେ ରୀତିଯୁଗୀୟ କାବ୍ୟ ସାହିତ୍ୟ, ଚମ୍ପୁ ଛାନ୍ଦ, ପ୍ରବନ୍ଧ, ଭଜନ ଜଣାଣ ଚଉତିଶା ହେଉ ଅଥବା ବିଭିନ୍ନ ସାମ୍ରାଜ୍ୟ ଓ ରାଜ୍ୟ ଦରବାରର ସାଂସ୍କୃତିକ ପୃଷ୍ଠପୋଷକତାର ନିଦର୍ଶନରେ ହେଉ, ସବୁଠି ଏହି ମହାନ ସଂସ୍କୃତିର ସୁଦୀର୍ଘ ଇତିହାସ ଆମକୁ ଗୌରବାନ୍ୱିତ କରେ, ଯାହାର ବିଶେଷତା ତାର ମାଟି ଓ ପୁରପଲ୍ଲୀର ଭାଗବତ ଟୁଙ୍ଗୀର ସାଙ୍ଗୀତିକ ସ୍ପର୍ଶଠାରୁ ଆରମ୍ଭ ହୋଇ ବିଭିନ୍ନ ଗୋଷ୍ଠୀ ପରମ୍ପରାଗତ ଉତ୍ସବ ମହୋତ୍ସବର ପାରମ୍ପରିକତା ଆମ ଆତ୍ମାଙ୍କୁ ଉଜ୍ଜୀବିତ କରେ। ପୁଣି ଲୋକଗୀତ, ଲୋକକଳାର ଉନ୍ମାଦ ପୂର୍ଣ୍ଣ ଗାୟନ ବାଦନଠୁ ଆଦିବାସୀ ପରମ୍ପରାର ବିବିଧ ନାଚ ଗୀତରେ ଦୃଷ୍ଟିଭଙ୍ଗୀ ଆମ ଜୀବନର ଲୋକ ବିବିଧତାକୁ ପରିପୁଷ୍ଟ କରେ। ପୁଣି ଶାସ୍ତ୍ରୀୟ ଗୁଣ ସମ୍ପନ୍ନ ଓଡ଼ିଶୀ ନୃତ୍ୟ ସଙ୍ଗୀତର ଅବେୟ ଧାରା ସହ ଗୋଟିପୁଅ ନୃତ୍ୟର ଆସର ସଙ୍ଗେ ମର୍ଦ୍ଦଳର ବୀରଧ୍ୱନି ଆତ୍ମଚିତକୁ ଅନୁରଣିତ କରେ। କେବଳ ଯେ ସଂସ୍କୃତି ଆମ ସାଙ୍ଗୀତିକ ଧାରାରେ ସୀମିତ ତାହା ନୁହେଁ, ବିଶ୍ୱବିଦିତ ଜଗନ୍ନାଥ ସଂସ୍କୃତିର ଅଦ୍ୱିତୀୟ ପରମ୍ପରାର ମହକର ଧାରା ଆମ ଜାତିକୁ ଏଇ ମାଟି, ପାଣି, ପବନ, ଆତ୍ମା ସହ ଯୋଡ଼ି ଆମ ଜୀବନକୁ କରେ ରସାଣିତ ଓ ଉଜ୍ଜୀବିତ। ଉତ୍କଳର ଏହି ସ୍ୱର୍ଣ୍ଣିମ ଅଧ୍ୟାୟର ପରମ୍ପରାକୁ ଉତ୍କଳର ବରପୁତ୍ର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଅତି ନିକଟରୁ ପରଖି ହୃଦଙ୍ଗମ କରିବାରେ ଥିଲେ ସର୍ବପ୍ରଥମ। ଫଳସ୍ୱରୂପ ଏହି ଧାରାକୁ ସାଙ୍ଗୀତିକ ଶିକ୍ଷା ମାଧ୍ୟମରେ ଅକ୍ଷୁଣ୍ଣ ଓ ବିଶ୍ୱାଭିମୁଖୀ କରିବା ଉଦ୍ଦେଶ୍ୟରେ ତାଙ୍କ ମାନସପଟରୁ ଜନ୍ମ ନିଏ ଉତ୍କଳୀୟ ସଂସ୍କୃତିର ପ୍ରାଣକେନ୍ଦ୍ର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ରାଜଧାନୀର ପ୍ରାଣକେନ୍ଦ୍ରରେ ଅବସ୍ଥାପିତ ଏହି ଶିକ୍ଷାନୁଷ୍ଠାନ ନିଜର ଅଦ୍ୱିତୀୟ ଧାରାରୁ ଜନ୍ମ ଦିଏ ହଜାର ହଜାର କଳା ଶିକ୍ଷାର୍ଥୀ, କଳାକାର ଓ କଳାର ଉପାସକମାନଙ୍କୁ, ଯାହା ଆଜି ପ୍ରସ୍ଫୁଟିତ ହୁଏ ସ୍ୱର୍ଗତ ବିଜୁବାବୁଙ୍କ କଳା ଓ କଳାକାର ପ୍ରତି ଥିବା ତାଙ୍କ ଯଥେଷ୍ଟ ଆଦର ଓ ଅନୁରାଗକୁ। ନଦୀ ପରି ସମୟର ଅତିବାହିତ ଧାରାରେ କିଛି ଦଶନ୍ଧି ଅତିକ୍ରାନ୍ତେ କଳାକାରଙ୍କର ସ୍ୱାଭିମାନ, ଭରଣପୋଷଣ, ତାର ନିଯୁକ୍ତି ଓ ନ୍ୟାଯ୍ୟ ଅଧିକାରର ଦାବି ସମୟ ସମୟରେ ବିଭିନ୍ନ ପ୍ରାନ୍ତରେ ଆଲୋଚ୍ୟର ପ୍ରସଙ୍ଗ ହୋଇଥିବା ବେଳେ ତାର ଏକ ସ୍ଥିର ଓ ସୁଦୀର୍ଘ ନିର୍ଯାସ ସମ୍ଭବ ହେଉନଥାଏ କିମ୍ବା ସୁଚାରୁ ରୂପେ ଦୃଢ଼ୀଭୂତ ହୋଇପାରୁନଥାଏ। ଦୀର୍ଘ 5 ଦଶନ୍ଧିର ସମୟ ଅତିକ୍ରାନ୍ତ ହେବା ପରେ 21ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ନୂତନ ସକାଳ ରୂପେ ପ୍ରତୀୟମାନ ହୋଇ ଏକ ନୂତନ ଆଶା ସଞ୍ଚାର କଲା। ସେଦିନ ଥିଲା 2012 ମସିହା। କଳା ଓ କଳାକାରମାନଙ୍କର ଜୀବନ ଓ ସମ୍ମାନ ପାଇଁ ଏହି ସମୟ ଥିଲା ଏକ ବିଶେଷ ମୁହୂର୍ତ୍ତର ଅବିଚ୍ଛେଦ ଅଙ୍ଗ। ସ୍ଥାନ ଥିଲା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବିଭାଗର ପରିସର, ଯାହା ସେହି ଗୌରବମୟ ଅଧ୍ୟାୟର ଥିଲା ଏକ ପ୍ରମୁଖ ମୁଖଶାଳା। କିଛି ସଙ୍ଗୀତ ଶିକ୍ଷାର୍ଥୀଙ୍କ ମଧ୍ୟରେ ଚାଲିଥିଲା ସାଙ୍ଗୀତିକ ଖଟି। ବିଷୟବସ୍ତୁ ଥିଲା ହଜାର ହଜାର କଳାକାରମାନଙ୍କର ସ୍ୱାର୍ଥ ସମ୍ବନ୍ଧେ। ଅଧିକନ୍ତୁ ଏଥିରୁ ଉତ୍ତୀର୍ଣ୍ଣ ହେଉଥିବା ହଜାର ହଜାର କଳା ଶିକ୍ଷାର୍ଥୀ ଓ ପେଶାଦାର କଳାକାରମାନଙ୍କ ଭବିଷ୍ୟତ, କଳା ସଂସ୍କୃତିର ସୁରକ୍ଷା, କଳାକାରଙ୍କୁ ଆର୍ଥିକ ପ୍ରୋତ୍ସାହନ ଓ ସର୍ବୋପରି ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବଳିଷ୍ଠ ଉପସ୍ଥାନର କଥା ଓ ତାର ସୁରକ୍ଷା ବାବଦରେ। ଚାହୁଁ ଚାହୁଁ ଉକ୍ତ ପ୍ରସଙ୍ଗ ବିଶ୍ୱବିଦ୍ୟାଳୟ ପରିସରରୁ ବାହାରି ସଙ୍ଗୀତ ମହାବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀମାନଙ୍କର ମନକୁ କରିଥିଲା ଆନ୍ଦୋଳିତ। ଏକ ସ୍ୱରରେ ସତେ ଯେମିତି ଏହି ଆଲୋଡ଼ନ ବିଜୁଳି ପରି ସଙ୍ଗୀତ ଶିକ୍ଷାର୍ଥୀଙ୍କ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ଅନ୍ଧକାର ପଟ୍ଟଚିତ୍ରକୁ ସ୍ପଷ୍ଟ କରିଥିଲା। ଯାହା ସେମାନଙ୍କ ଭବିଷ୍ୟତ ନିମିତ୍ତ ଏକ ବୈପ୍ଳବିକ ପନ୍ଥାକୁ ଆପଣାଇ ଏକ ଦୀର୍ଘ ଲଢ଼େଇର ସ୍ରୋତରେ ସାମିଲ ହୋଇଥିଲା। ପ୍ରତିଫଳନ ସ୍ୱରୂପ ଜନ୍ମ ନେଲା ଓଡ଼ିଶା ଶିକ୍ଷିତ କଳାକାର ମଞ୍ଚ, ଯେଉଁଠି ଉକ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଅଧ୍ୟୟନରତ ଓ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଥିଲେ ଜଣେ ଜଣେ ଯୋଦ୍ଧା। ଏକ ଶୃଙ୍ଖଳାତ୍ମକ ଆଚରଣର ପରବର୍ତ୍ତୀ ସୋପାନରେ ତାର ପ୍ରଥମ ସାଂଗଠନିକ ଅଧିବେଶନକୁ ଔପଚାରିକ ଭାବେ ବିଗୁଲ ବଜାଇ ଆହ୍ୱାନ ଦେଇଥିଲା ଏକ ସ୍ୱପ୍ନ ଓ ସମ୍ଭାବନାର ଆନ୍ଦୋଳନ ପାଇଁ। ତତ୍ସହିତ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଓ ଶିକ୍ଷା ବିଭାଗ ଉଦ୍ଦେଶ୍ୟରେ ନିଯୁକ୍ତି ସମ୍ବନ୍ଧୀୟ ଦାବିପତ୍ର ପ୍ରଦାନ କଲା। ପ୍ରତିଫଳନ ସ୍ୱରୂପ 2012 ମସିହା ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସ ତିଥିରେ ବିଧାନସୌଧ ସଂସ୍କୃତି ମନ୍ତ୍ରୀଙ୍କ ପ୍ରକୋଷ୍ଠରୁ ଏ ସମ୍ବନ୍ଧରେ ଆମର ଛାତ୍ର ପ୍ରତିନିଧିମାନଙ୍କୁ ସ୍ୱତନ୍ତ୍ର ଭାବରେ ଡକାଯାଇ ଓ ଏହାର ବିସ୍ତୃତ ଭାବରେ ଆଲୋଚନା କରାଯାଇ ନିଯୁକ୍ତି ସଂକ୍ରାନ୍ତୀୟ ପ୍ରାରମ୍ଭିକ ପ୍ରକ୍ରିୟା କାର୍ଯ୍ୟକାରୀ ହେବାରେ ପ୍ରତିଶ୍ରୁତି ଦିଆଗଲା। ସେବେଠୁ ଏହାର 1 ମାସ ଅତିକ୍ରାନ୍ତ ହେବା ପରେ ସରକାରୀ ସ୍ତରରେ ଆମ୍ଭ ଦାବିର କୌଣସି ପ୍ରକ୍ରିୟା ଅଗ୍ରସର ହେଉନଥିବା ସ୍ପଷ୍ଟ ହେବା ପରେ କଳାକାର ମଞ୍ଚ 2012 ମସିହା ଅକ୍ଟୋବର ମାସରେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବିଧାନସଭା ପର୍ଯ୍ୟନ୍ତ ଏକ କଳାତ୍ମକ ପ୍ରତିବାଦ ପ୍ରଦର୍ଶନ କରି ନିଜର ସ୍ଥିତି ଓ ଦାବି ମାଧ୍ୟମରେ ପୁନର୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ଅନୁରୂପ ଭାବେ ପୁନଃ ପ୍ରତିଶ୍ରୁତି ପ୍ରାପ୍ତ କଲା। ଏହାର 2 ମାସ ପରେ କଳାକାରଙ୍କ ଦାବି ସମ୍ବନ୍ଧେ କୌଣସି ସୁଫଳ ନ ପାଇ 2012 ମସିହା ବିଧାନସଭା ଶୀତ ଅଧିବେଶନକୁ ଦୃଷ୍ଟିରେ ରଖି ତା 5/12/2012 ରିଖରୁ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବା ପାଇଁ କଳାକାର ମଞ୍ଚ ଡାକରା ଦେଲା। ଏକ ଅଭିନବ ଢଙ୍ଗରେ ସଙ୍ଗୀତ, ବାଦ୍ୟ, ନୃତ୍ୟ ଓ ନାଟକର କଳାତ୍ମକ ଅଭିବ୍ୟକ୍ତି ମାଧ୍ୟମରେ ନିଜର ଦାବି ଓ ସରକାରଙ୍କର ଉଦାସୀନତାକୁ ସ୍ପଷ୍ଟ କରିଥିଲା। ଏହି ଆନ୍ଦୋଳନର ହୁଙ୍କାର ଓ ତୀବ୍ରତାର ପ୍ରଚଣ୍ଡ ରୂପ ସରକାରଙ୍କୁ ମଜବୁର କରାଇ ଛାତ୍ର ପ୍ରତିନିଧିମାନଙ୍କୁ ଡାକି ଓ ସେମାନଙ୍କ ଦାବିକୁ ଗୁରୁତର ଭାବେ ବିଚାର କରି ତା ଉପରେ କାର୍ଯ୍ୟ କରିବା ନିମିତ୍ତ, ଯାହାର ଫଳସ୍ୱରୂପ କଳାକାରର ସ୍ୱାର୍ଥ ଦୃଷ୍ଟିରୁ ଏକ ନୂତନ ଅଧ୍ୟାୟ ସ୍ୱରୂପ ଓଡ଼ିଶା ଶିକ୍ଷିତ କଳାକାର ମଞ୍ଚ ସରକାରଙ୍କ ଠାରୁ ବିଧିବଦ୍ଧ ଭାବେ ଲିଖିତ ପ୍ରତିଶ୍ରୁତି ପ୍ରାପ୍ତ କଲା। ଯେପରି 100ରୁ ଅଧିକ ଉପସ୍ଥାନ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କଳା ଓ ସଙ୍ଗୀତ ଶିକ୍ଷକଙ୍କ ପଦବୀର ନିଯୁକ୍ତି, ତତ୍କାଳୀନ ଗଠିତ ବର୍ତ୍ତମାନର ଆଦର୍ଶ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା କଳା ଓ ସଙ୍ଗୀତ ଶିକ୍ଷକଙ୍କ ପଦବୀ ଓ ସିଟି ଓ ବିଏଡ୍ ଶିକ୍ଷାନୁଷ୍ଠାନମାନଙ୍କରେ teacher educator poster ନିଯୁକ୍ତି, ଆଦିବାସୀ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନସ୍ଥ ଏକଲବ୍ୟ ଓ କସ୍ତୁରିବା ଶିକ୍ଷାଶ୍ରମମାନଙ୍କରେ କଳା ଓ ସଙ୍ଗୀତ ଶିକ୍ଷକ ପଦବୀର ସୃଷ୍ଟି, ପ୍ରତି ଜିଲ୍ଲାର ମୁଖ୍ୟ ବିଦ୍ୟାଳୟ ସର୍ବମୋଟ 30ଟି ଜିଲ୍ଲା ସ୍କୁଲରେ ସଙ୍ଗୀତ ଓ କଳା ଶିକ୍ଷକଙ୍କ ନିଯୁକ୍ତି ଓ ସର୍ବଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ପଦବୀର ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ସ୍ନାତକୋତ୍ତର କଳା ଓ ସଙ୍ଗୀତ ଶିକ୍ଷାର୍ଥୀମାନଙ୍କୁ ଆବେଦନ ପାଇଁ ଅନୁରୂପ ସୁଯୋଗ। କିନ୍ତୁ କଳାକାର ମଞ୍ଚ ଏହିସବୁ ପ୍ରତିଶ୍ରୁତି ପୂରଣ ନ ହେବା ଯାଏଁ ସେ ତା'ର ଆନ୍ଦୋଳନକୁ ଅବ୍ୟାହତ ରଖି ସଙ୍ଗୀତ ମହାବିଦ୍ୟାଳୟ ଓ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଶ୍ରେଣୀ ବର୍ଜନ, ପରୀକ୍ଷା ବର୍ଜନ ଓ କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନ କରିବା ସହିତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକାଇ ତା'ର ଆନ୍ଦୋଳନକୁ ଜାରି ରଖିଲା। ଏହାର ପ୍ରଭାବରେ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ହୋଇଥିବା ସମସ୍ତ ସାଙ୍ଗୀତିକ ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଏଥିରେ ସାମିଲ ହେଲେ। ଏହିପରି ଭାବେ ଦୀର୍ଘ 1 ମାସର ଅବିରତ ସଂଘର୍ଷ ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ଓପେପା ବିଧିବଦ୍ଧ ଭାବେ ନିଯୁକ୍ତି ପ୍ରକ୍ରିୟା ପାଇଁ ନିର୍ଦ୍ଦେଶ ଦେଲା। 21ଶ ଶତାବ୍ଦୀର ଓଡ଼ିଶାର ଇତିହାସରେ କଳା ଓ କଳାକାରମାନଙ୍କ ଉଦ୍ଦେଶ୍ୟରେ ଏହି ଅବିରତ ଆନ୍ଦୋଳନ ଥିଲା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ଯାହାର ଏକ ସ୍ୱତନ୍ତ୍ର ପାର୍ଶ୍ୱର ସଫଳତା ଥିଲା ବିଜୁବାବୁଙ୍କର 70 ଦଶକ ସ୍ୱପ୍ନର ଏକ ପ୍ରମୁଖ ଅଂଶବିଶେଷ। ଏହି ବିଶେଷ ମୁହୂର୍ତ୍ତର ଆରମ୍ଭ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ସରକାରଙ୍କର ସମ୍ପୃକ୍ତ ବିଭାଗକୁ ଆମ୍ଭମାନଙ୍କର ଆନ୍ତରିକ କୃତଜ୍ଞତା। ଏଠାରେ ସ୍ମରଣୀୟ ଯେ 1978 ମସିହା ଥିଲା କଳା ଓ ସଙ୍ଗୀତ ଶିକ୍ଷକମାନଙ୍କ ସରକାରୀ ସ୍ତରରେ ଶେଷ ନିଯୁକ୍ତି। ଦୀର୍ଘ 34 ବର୍ଷ ପରେ ପୁଣି ଥରେ କଳା ଓ ସଙ୍ଗୀତ ଶିକ୍ଷକ ପଦବୀର ସୃଷ୍ଟି। ଓଡ଼ିଶା ଶିକ୍ଷିତ କଳାକାର ମଞ୍ଚର ଭାବାବେଗର ପ୍ରତିଫଳନ ସ୍ୱରୂପ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟୟନରତ ଶିକ୍ଷାର୍ଥୀମାନେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ହାତଲେଖା ଚିଠି ମାଧ୍ୟମରେ ଅବଗତ କରିବା ସହ ଏହି ପଦବୀର ଆବେଦନ ପାଇଁ ନିବେଦନ ଥିଲା ସବୁଠାରୁ ଭାବବିହ୍ୱଳ, ଯାହା ଦର୍ଶାଇଥିଲା ଆମ ଶିକ୍ଷା ସଂସ୍କୃତିରେ ଭାଇଚାରା ପ୍ରତି ଉପଯୁକ୍ତ ଶ୍ରଦ୍ଧା ଓ ଐକିକ ଭାବଧାରାର ବରିଷ୍ଠ ଉଦାହରଣ। ସମୟକ୍ରମେ ଜିଲ୍ଲାରୁ ଜିଲ୍ଲା ସମଗ୍ର ଓଡ଼ିଶାରେ ଏହି ପଦବୀର ବିଜ୍ଞାପନ ଓ ନିଯୁକ୍ତି ସମ୍ପାଦନ ହେଲା। ପ୍ରାରମ୍ଭିକ ଅବସ୍ଥାରେ ପ୍ରତି କ୍ଲାସ୍ ପିଛା 100 ଟଙ୍କା ପାରିଶ୍ରମିକ ହିସାବରେ ମାସିକ ସର୍ବାଧିକ 24ଟି କ୍ଲାସ୍ ପାଇଁ 2400 ଟଙ୍କା ପରିଶ୍ରମିକର ବ୍ୟବସ୍ଥା ଥିଲା। ଏହା ସତ୍ତ୍ୱେ କଳାକାର ତାର ଉଦାର ମନୋବୃତ୍ତିର ପରିଚୟ ଦେଇ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଏହି ସ୍ୱଳ୍ପ ପାରିଶ୍ରମିକକୁ ଭୂକ୍ଷେପ ନ କରି କଳା ଓ ସଙ୍ଗୀତ ଶିକ୍ଷାର ପ୍ରଚାର ଓ ପ୍ରସାର ନିମିତ୍ତ ଏକ ବୃହତ୍ତର ସ୍ୱାର୍ଥକୁ ବାସ୍ତବିକତାର ରୂପ ଦେବା ପାଇଁ ହୋଇଥିଲା ବଦ୍ଧପରିକର, ଯାହା ରୂପ ନେଇଥିଲା ଓଡ଼ିଶା କଳା ଶିକ୍ଷକ ସଂଘ ରୂପେ। କିନ୍ତୁ ବାସ୍ତବ ଜୀବନର ପରିଚାଳନା ପାଇଁ ଏହି ପାର୍ଟ ଟାଇମ୍ ନିଯୁକ୍ତି ସ୍ୱଳ୍ପ ଦରମା ସହ ଗୁଜୁରାଣ ମେଣ୍ଟେଇବା ନେଇ ଭବିଷ୍ୟତର ଅନିଶ୍ଚିତତା କଳା ଶିକ୍ଷକମାନଙ୍କ ମନରେ ସୃଷ୍ଟି କଲା ଏକ ବିରାଟ ପ୍ରଶ୍ନବାଚୀ ଓ ଦ୍ୱନ୍ଦ୍ୱ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ନ୍ୟାଯ୍ୟ ଦାବି ପାଇଁ ପର୍ଯ୍ୟାୟକ୍ରମେ 2013ରୁ ଅଦ୍ୟାବଧି 9 ବର୍ଷ ଧରି ବିଧାନସଭାର ପ୍ରତ୍ୟେକ ଅଧିବେଶନରେ ଚାକିରିର ନିୟମିତ ନେଇ ଆନ୍ଦୋଳନ ପନ୍ଥା ଅନୁସରଣ କରିଥିଲେ ହେଁ ତାହା ଆଜି ବି ଆଂଶିକ ସମ୍ପୂର୍ଣ୍ଣ ଓ ସଫଳ ମନେ ହୁଏ। ଗୋଟିଏ ପଟେ ସରକାରଙ୍କର ବ୍ୟବସ୍ଥା ମଧ୍ୟରେ ପାର୍ଟ ଟାଇମ୍ ଆର୍ଟ ଏଜୁକେସନ୍ ଇନଷ୍ଟ୍ରକ୍ଟରମାନଙ୍କର ନିୟମିତ ହେବା ନେଇ ନିଜର ଉଦାସୀନତାର ପରିଚୟ ଦେଇଥିବା ବେଳେ ଅନ୍ୟପଟେ ଆଦର୍ଶ ବିଦ୍ୟାଳୟରେ କଳା ଓ ସଙ୍ଗୀତ ଶିକ୍ଷକ ପଦବୀ, ସିଟି ଏବଂ ବିଏଡ୍ ଶିକ୍ଷାନୁଷ୍ଠାନମାନଙ୍କରେ ଟିଚର ଏଜୁକେଟର ପୋଷ୍ଟର ନିଯୁକ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ। କିନ୍ତୁ ଏଠାରେ ପ୍ରଶ୍ନବାଚୀର ବିଷୟ ହେଉଛି, ହଜାର ହଜାର କଳା ଶିକ୍ଷକ ନିଯୁକ୍ତି ପାର୍ଟ ଟାଇମ୍ ଭିତରେ ଥିବା ସ୍ଥଳେ ହାତଗଣତି କିଛି ନିୟମିତ ପଦବୀର ସୃଷ୍ଟି କ'ଣ ଓଡ଼ିଶାର ହଜାର ହଜାର ପାର୍ଟ ଟାଇମ୍ କଳା ଶିକ୍ଷକଙ୍କ ପ୍ରତି ଏକ ଉପଯୁକ୍ତ ବିଚାର? ସ୍ୱାଧୀନତାରୁ ଏଯାବତ ଭାରତର ବିଭିନ୍ନ ରାଜ୍ୟରେ ରେଗୁଲାର ଆର୍ଟ ମ୍ୟୁଜିକ୍ ଶିକ୍ଷକ ଅଧ୍ୟାପକ ପଦବୀ ଥିବାବେଳେ ଆମ ରାଜ୍ୟର ବିଧି ବ୍ୟବସ୍ଥାରେ ଏହାର ଅନୁପାତ ତୁଳନାତ୍ମକ ଭାବେ ବହୁତ କମ୍ ଓ ନିୟମିତ ନିଯୁକ୍ତି ଠାରୁ ବହୁତ ଦୂରରେ। ଏଠାରେ ପ୍ରଶ୍ନ ଯେ ଯେତେବେଳେ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ କଳା ଶିକ୍ଷା ବାଧ୍ୟତାମୂଳକ ଓ ସମସ୍ତ ମହାବିଦ୍ୟାଳୟମାନଙ୍କରେ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ଓ ଅନିବାର୍ଯ୍ୟ, ସେତେବେଳେ ଓଡ଼ିଶା ସରକାର ଏହି ଶିକ୍ଷକଙ୍କ ଚାକିରି 9 ବର୍ଷ ବିତି ଯାଇଥିଲେ ହେଁ ଯେଉଁ ଦିନିକିଆ ପାରିଶ୍ରମିକର ପ୍ରାବଧାନ ରଖିଛନ୍ତି ତାହା କ'ଣ ସାମ୍ପ୍ରତିକ ପରିସ୍ଥିତିରେ ଯଥେଷ୍ଟ ଓ ପ୍ରଯୁଜ୍ୟ କି? ଇତିହାସରୁ ସ୍ପଷ୍ଟ, ସ୍ୱାଧୀନତା ପରଠାରୁ ସବୁ ଶିକ୍ଷା କ୍ଷେତ୍ରରେ ନିଯୁକ୍ତିର ବିସ୍ତୀର୍ଣ୍ଣ ସୁଯୋଗ ଥିବା ସତ୍ତ୍ୱେ କେବଳ କଳାକାର ତାର ଅଧିକାରରୁ ବଞ୍ଚିତ। କିନ୍ତୁ କଳାକାର ତାର ଦାୟିତ୍ୱ ଓ କର୍ତ୍ତବ୍ୟକୁ ନିରବଚ୍ଛିନ୍ନ ଭାବେ ସମ୍ପାଦନ କରି ଆସୁଛି ଓ ଆଗକୁ କରି ଆସିବ ମଧ୍ୟ। ଅଧୁନା ପରିସ୍ଥିତିରେ ସ୍ୱର୍ଗତ ବିଜୁବାବୁ କଳାକାରମାନଙ୍କ ପାଇଁ ଦେଖିଥିବା ସ୍ୱପ୍ନ କାହିଁ ଆଜି ବି ଲାଗେ ଅଧୁରା ଓ ଅସମ୍ପୂର୍ଣ୍ଣ। ଆଜି ଯାଏଁ କଳା ସଂସ୍କୃତି ଐତିହ୍ୟର ଡିଣ୍ଡିମ ପିଟୁଥିବା ଏ ଜାତି, ପିଢ଼ି, ଜନମାନସ ଓ ସର୍ବଶେଷରେ ଏ ସରକାରଙ୍କୁ ଆଜି ନିଶ୍ଚିନ୍ତ କରିବାକୁ ହେବ ଯେ ସତରେ କ'ଣ କଳାକାର ତାର ପୂର୍ଣ୍ଣ ଅଧିକାର ପ୍ରାପ୍ତ, ନା ଆମୋଦ ପ୍ରମୋଦର ସାମାଜିକ ଚକ୍ରରେ ତାକୁ ଆଉ ଏକ ଦଶନ୍ଧିକୁ ଅପେକ୍ଷା କରିବାକୁ ପଡ଼ିବ? ପ୍ରାକ୍ତନ ଶିକ୍ଷାମନ୍ତ୍ରୀ ଆଜିର ମଞ୍ଚାସୀନ ଅତିଥି ମାନନୀୟ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମହୋଦୟ ଏହି ମାସିକ ଦରମାର ପ୍ରାବଧାନକୁ କାର୍ଯ୍ୟକାରୀ କରିବାର ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ପରବର୍ତ୍ତୀ ମୁହୂର୍ତ୍ତରେ ଶିକ୍ଷା ବିଭାଗ ଦ୍ୱାରା ଅବେଧ୍ୟ ଘୋଷଣା କରିବା ସହ ପୁନଶ୍ଚ କ୍ଲାସ୍ ପିଛା ପାରିଶ୍ରମିକକୁ ଲାଗୁ କରିବା କେତେଦୂର ନ୍ୟାୟସଙ୍ଗତ ତାହା ଆଜି ଏକ ଅଧିକାର ଭିତ୍ତିକ ପ୍ରଶ୍ନର ବିଷୟ। ଏକବିଂଶ ଶତାବ୍ଦୀର କଳାକାର ଓ ତାର ଗୋଷ୍ଠୀ ନିଜର ନ୍ୟାଯ୍ୟ ଅଧିକାର ପାଇଁ କଳା ସଂସ୍କୃତିର ବିମଣ୍ଡିତ ରାଜ୍ୟରେ ହାତ ପତେଇ ନିଜର ଅଧିକାରକୁ ଆଉ କେତେଦିନ ମାଗିବ, ଆଉ କେତେଦିନ ଦୁର୍ଦିନର ରାସ୍ତା ଦେଇ ତାକୁ ଗତି କରିବାକୁ ପଡ଼ିବ, ତାହା ସାମ୍ପ୍ରତିକ ପରିସ୍ଥିତିର ଆଲୋଚ୍ୟର ବିଷୟ। ଆଜି ବି କଳାକାର ଅବହେଳିତ, ନିଷ୍ପେଷିତ ଓ ସରକାରୀ ସ୍ତରରେ ନିଜର ମୌଳିକ ଅଧିକାରରୁ ବଞ୍ଚିତ, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କଳାକାର ସାଧନା, ସମ୍ଭାବନା ଓ ସକାରାତ୍ମକତାର ଆଭିମୁଖ୍ୟ ନେଇ ଏହି ଉତ୍କଳୀୟ ପରମ୍ପରାର ବିଜୟଧାରାକୁ ନେଇ ତାର ଯାତ୍ରା ଜାରି ରଖିଛି ଏବଂ ଆଗକୁ ଜାରି ରଖିବ ମଧ୍ୟ।